ଓକେ, ଆସ ପିଲେ, ଦେଖିବା। ପୂର୍ବ କ୍ଲାସ୍ଟାରେ ମୁଁ ଯେଉଁ କମ୍ପ୍ଲିଟ୍ କରିଦେଇଥିଲି ଚମ୍ପାରଣ ସତ୍ୟାଗ୍ରହ ଆଉ ଖେଡ଼ା ସତ୍ୟାଗ୍ରହ, ଖେଡ଼ା ମିଲ୍ ଷ୍ଟ୍ରାଇକ୍। ହଁ, ଫାର୍ଷ୍ଟ ସବଜେକ୍ଟରେ ଆମେ ଅଛୁ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ ବୋଲି ସେଇଟା କହୁଥିଲେ। ଆଜି ସେକେଣ୍ଡ ଲେକ୍ଚରରେ ମୁଁ ଏଇଠୁ ନେବି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ବା ଲୁଗା କାରଖାନା ଆନ୍ଦୋଳନ କେମିତି ହେଇଥିଲା। ଓକେ, ଆସ। ଗୁଜୁରାଟରେ ଅହମ୍ମଦାବାଦ ଠାରେ ଲୁଗା କଳରେ ମାଲିକମାନେ ପ୍ଲେଗ୍ ମହାମାରୀ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିନେବାକୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ହେଲା। ପ୍ଲେଗ୍ ବୋନସ୍ ଦିଆହେଉଥିଲା କାହାକୁ ନା ଶ୍ରମିକମାନଙ୍କୁ ଦିଆହେଉଥିଲା। ଯଦି ପ୍ଲେଗ୍ ହେଇଗଲା, ସେଇ ବୋନସ୍ ଦିଆହେଲା। ବଟ୍ ମାଲିକମାନେ କହିଲେ ବହୁତ ପ୍ଲେଗ୍ରେ ମରୁଛନ୍ତି କିମ୍ବା ପ୍ରୋବ୍ଲେମଟି କ୍ରିଏଟ୍ ହେଉଛି, ଡିଜିଜ୍ ହେଉଛି, ତେଣୁ ଆଉ ପ୍ଲେଗ୍ ବୋନସ୍ ଦେବାନି, ଆମେ ହଟେଇ ନେବା, ମାଲିକମାନେ କହିଲେ। ତେଣୁ ମାଲିକ ଆଉ ଶ୍ରମିକମାନଙ୍କ ଭିତରେ ବହୁତ କଳହଳ ହେଲା। ଓକେ, ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହରେ ହସ୍ତକ୍ଷେପ କଲେ ଓ ଏଥିପାଇଁ ଏକ ଟ୍ରିବ୍ୟୁନାଲ, ଟ୍ରିବ୍ୟୁନାଲ କ'ଣ ମୁଁ କହୁଛି, ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତି ଗ୍ରହଣ କରିବାକୁ ଉଭୟ ପକ୍ଷଙ୍କୁ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରେ ଓହରି ଯାଇ ଶ୍ରମିକ ମଜୁରୀରୁ 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ଓକେ, କଥା କ'ଣ ହେଲା ନା ଯେଉଁ ଏଇସବୁ ପ୍ରୋବ୍ଲେମ୍ ହେଲା, ତାମାନେ ପ୍ଲେଗ୍ ମହାମାରୀ ରୋଗମାନଙ୍କ ପାଇଁ କୌଣସି ପ୍ରକାର ସରକାର ମନା, ସରକାର ନାହିଁ, ମାଲିକମାନେ ମନା କଲେ ଆମେ ଦେଇପାରିବୁ ନାହିଁ। ତେଣୁ ରାଜ୍ୟପାଳ ସେତେବେଳେ, ଜିଲ୍ଲାପାଳ ଯେତେବେଳେ ଥିଲେ ଇଂରେଜ ତରଫରୁ, କାହିଁକିନା ଭାରତୀୟମାନଙ୍କୁ ତ ଜିଲ୍ଲାପାଳ ହିଁ ଦିଆ ହେଉନଥିଲା, ତେଣୁ ଯେତେବେଳେ ଇଂରେଜମାନେ ଜିଲ୍ଲାପାଳ ଥିଲେ, ସେ ଗାନ୍ଧିଜୀଙ୍କୁ କହିଲେ କି ଆପଣ ଗୋଟେ ଟ୍ରିବ୍ୟୁନାଲ, ଟ୍ରିବ୍ୟୁନାଲ ମାନେ କମିଟି, ଗୋଟେ ମିଟିଂ ଟାଇପ୍ର ହେବ, ଗୋଟେ ବସିବେ ଚାରି ପାଞ୍ଚ ଜଣ, ସେଇ ପ୍ରକାର ତାକୁ କ'ଣ ଟ୍ରିବ୍ୟୁନାଲ। ଓକେ, ଯିଏ ସଲ୍ଭ କରିବ କଥାକୁ, ଟ୍ରିବ୍ୟୁନାଲ ବସା ହେବ, ସେଇଥିରେ ଆପଣ ସଲ୍ଭ କରନ୍ତୁ କି କ'ଣ ହେଇଛି ଏମାନଙ୍କର, ତ କାହିଁକି ଏମାନେ ପ୍ରୋବ୍ଲେମଟି କ୍ରିଏଟ୍ ହେଉଛନ୍ତି। ତେଣୁ ମାଲିକମାନେ କ'ଣ କହିଲେ ସେଠି ନା ଆମେ ତ ସେ ପ୍ଲେଗ୍ ବୋନସ୍ ଦେଇପାରିବୁନି, ବଟ୍ ତା ତୁଳନାରେ 20%, 20% ଦରମା ବୃଦ୍ଧି କରିଦେବୁ। 20% ମାନେ କେତେ? ମନେକର 100 ଟଙ୍କା ଜଣେ ପାଉଥିଲା, 120 ଟଙ୍କା ପାଇବ। 200 ଟଙ୍କା ପାଉଥିଲା, 240 ଟଙ୍କା ପାଇବ। ଏଇଭଳିଆ ୱେରେ ଆମେ ଦରମା ବୃଦ୍ଧି କରିଦେବୁ, ବଟ୍ ପ୍ଲେଗ୍ ମହାମାରୀ ପାଇଁ ଆଉ ବୋନସ୍ ଦେବୁନି, ଅଧିକା ପଇସା ଦେବୁ ନାହିଁ। ତେଣୁ ତାପରେ କ'ଣ ହେଲା? ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କୁ ଶତକଡ଼ା 35 ଭାଗ ମଜୁରୀ ଦ୍ରବ୍ୟ ପାଇଁ ପ୍ରତ୍ୟାହାର କରିବାକୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ଓକେ, କଥା କ'ଣ ହେଲା ନା ଯଦି 35% ମିନିମମ୍ ଦିଆ ନଯାଏ, ତେଣୁ ଆମେ ଷ୍ଟ୍ରାଇକ୍ କରିବୁ, ଧାରଣା କରିବୁ, ହେଲା। ବଟ୍ ମାଲିକମାନେ କେତେ ରାଜି ଥିଲେ? 20% ଦେବା ପାଇଁ। ଓକେ, ଆସ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କରି ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। କିଏ ସପକ୍ଷରେ ଅନଶନ ଆରମ୍ଭ କଲେ? ମହାତ୍ମା ଗାନ୍ଧୀ। ଓକେ, ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲା। ଅବଭିୟସଲି ଗୋଟେ ଜାଗାରେ ହେଉଛି ମାନେ, ମନେକର ଆନ୍ନା ହଜାରେ କିଛି ଗୋଟେ କରିଛନ୍ତି ଦିଲ୍ଲୀରେ, ତ ଓଡ଼ିଶାରେ ବି ହେଇଯାଉଛି, ଓଡ଼ିଶାରେ ଟାୟାର ଜଳା ହେଉଛି। ତେଣୁ ପୁରା ଦେଶରେ କହୁଛି କ'ଣ ନା ଏମିତି ଶ୍ରମିକମାନଙ୍କୁ କୌଣସି ପ୍ରକାର ଜିନିଷ ଦିଆଯାଉ ନାହିଁ। ତେଣୁ ସବୁ ଶ୍ରମିକମାନଙ୍କର ଅସନ୍ତୁଷ୍ଟ ହେଲା, ତେଣୁ ମାଲିକମାନଙ୍କ ଉପରେ ପ୍ରେସର ଆସିଲା। ଏହି ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତରେ ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିବେଶ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ମଜୁରୀ 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମାନିତ। ଅବଭିୟସଲି ତ ଏଇ ଯେଉଁ ଷ୍ଟ୍ରାଇକ୍ ହେଲା, ଏଥିରେ ମାଲିକମାନେ ଡରିକି ହେଲା, କହିଲେ ଆହୁରି ଅଧିକା କିଛି ଭୟଙ୍କର ହେଇ ନଯାଉ, ତେଣୁ 35% ମାଗୁଛନ୍ତି, ତେଣୁ 35% ଦିଆଯାଉ। ଏହାଦ୍ୱାରା ଗାନ୍ଧୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣି ଦେଇଥିଲେ। ଲୋକ ସତ୍ୟାଗ୍ରହ ଥିଲେ, ଆମେ ଗଣ୍ଡଗୋଳ କରିବାନି, ହେଲା, ସତ୍ୟାଗ୍ରହ ହିସାବରେ ଠିକ୍ ଠାକ୍ ରହିକି ଆମେ ଆମ ଜିନିଷ ମାଗିବା, ହେଲା। ତେଣୁ ଏଥିପାଇଁ ଲୋକ ଆହୁରି ଗାନ୍ଧୀକୁ ଭଲ ପାଇ ଲାଗିଥିଲେ। ଓକେ, ତାପରେ ଆମର ତିନିଟା ପଳେଇଗଲା କ'ଣ ଆନ୍ଦୋଳନ ପଳେଇଲା କ'ଣ? ଫାଷ୍ଟ ଯାଇଥିଲା ଆମର ଚମ୍ପାରଣ ସତ୍ୟାଗ୍ରହ। ସେଟା କୋଉଠି ଥିଲା? ନୀଳ ଚାଷ କରିବା ପାଇଁ ବିହାରରେ। ସେକେଣ୍ଡ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ମିଲ୍ରେ ଦରମା ବଢ଼ୁନଥିଲା, ସେଠି ଷ୍ଟ୍ରାଇକ୍। ଦେନ୍ ଖେଡ଼ା ମିଲ୍ରେ ଦରମା ବଢ଼ୁନଥିଲା। ସେଠି କ'ଣ ହେଇଥିଲା ନା ଯେଉଁ ଆମର ପ୍ରୋବ୍ଲେମ୍ ହେଇଥିଲା, ବର୍ଷା ହେଉନଥିଲା, ବନ୍ୟା ହେଉନଥିଲା କିମ୍ବା ଚାଷବାସ ହେଇପାରୁନଥିଲା, ବଟ୍ ସରକାର ଅଧିକ ଟ୍ୟାକ୍ସ ମାଗିଲେ। ବଟ୍ ଏଇଠି କ'ଣ ଥାର୍ଡ଼ରେ ଅହମ୍ମଦାବାଦ ଲୁଗା କାରଖାନା, ଏଇଠି ପ୍ଲେଗ୍ ପାଇଁ। ଓକେ, ତିନିଟା ପଡ଼ିଗଲା। ସେଥିରେ ଗାନ୍ଧିଜୀରେ ତିନିଟା ଜାଗାରେ ଷ୍ଟ୍ରାଇକ୍ କରିକି ସକ୍ସେସ୍ ହେଲେ। ଓକେ, ଲାଷ୍ଟ ଯେଉଁ କଥା କୁହାଯାଇଛି, ବହୁତ ବଡ଼ ଭୟଙ୍କର ଜିନିଷ ଗୋଟେ ଭାରତ ପାଇଁ ଆଣି ଦେଇଥିଲା, ସମସ୍ତଙ୍କ ମନରେ ଭୟଭୀତ କ୍ରିଏଟ୍ କରିଦେଇଥିଲା। କ'ଣ ନା ରାଉଲତ ଆଇନ ବିରୁଦ୍ଧରେ ଆନ୍ଦୋଳନ। ଭାଇ, ବହୁତ ଇମ୍ପୋର୍ଟାଣ୍ଟ। ଦେଖିବା କ'ଣ। ଚମ୍ପାରଣ, ଖେଡ଼ା ଓ ଅହମ୍ମଦାବାଦ ସଂଗଠିତ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ଠାରୁ ସଫଳତା ଗାନ୍ଧିଜୀଙ୍କ ନେତୃତ୍ୱ ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି କଲା। ଜନସାଧାରଣ ଲୋକ ମାନେ ଆସ୍ଥା ମାନେ କ'ଣ? ମାନେ ଭରସା କଲେ, ନାହିଁ, ଗାନ୍ଧିଜୀ ଯୋଉଠି ଯାଉଛନ୍ତି ସେଠି ସକ୍ସେସ୍ ହେଉଛନ୍ତି, ତାଙ୍କ କଥା ହେଇଯାଉଛି, ତେଣୁ ନିଶ୍ଚିତ ତାଙ୍କ ଉପରେ ଭରସା ଲୋକଙ୍କର ବଢ଼ିଗଲା। ତାଙ୍କୁ ସମଗ୍ର ଭାରତରେ ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଗଲା। ୟେସ୍, ସବୁ ଲୋକ ଜାଣିପାରିଲେ ନା ଗାନ୍ଧୀ ଗୋଟେ ଏମିତି ଲୋକ ଅଛନ୍ତି ଭାଇ, ସେ ତ ଯେଉଁଠି ଯାଉଛନ୍ତି ସକ୍ସେସ୍ ହେଇଯାଉଛନ୍ତି। ଇଂରେଜ କ'ଣ, ଯିଏ ବି ଆସୁଛି ତାଙ୍କ ଆଗରେ ହାର ମାନି ଯାଉଛି। ଓକେ, ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୁଦ୍ଧରେ କେତେକ ଆନ୍ଦୋଳନ ସଂଗଠିତ କରିବା ପାଇଁ ପ୍ରକାଶ କଲେ। ଅବଭିୟସଲି ତ ଛୋଟ ଛୋଟ ଜିନିଷକୁ କିଏ ଜଣେ କରିଯାଉଛି, ସେ ବଡ଼ ବଡ଼ ପରୀକ୍ଷାରେ ପୁଣି ପାସ୍ ହେବା ପାଇଁ ଚେଷ୍ଟା କରେ। ସେଭଳି ଗାନ୍ଧୀଜୀ ଯେମିତି 3ଟାରେ କଲେ, ତେଣୁ ତାପରେ ବି ଚେଷ୍ଟା କଲେ ଗାନ୍ଧୀଜୀ ଇଂରେଜଙ୍କ ବିରୁଦ୍ଧରେ ଲଢ଼ିବେ ବୋଲି। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପରିଣତ ରାଉଲତ ଆକ୍ଟ ବିରୁଦ୍ଧରେ ଗଠନ କରିବା ପାଇଁ ଗାନ୍ଧୀଜୀ ପ୍ରଥମ ଶାସନ ସ୍ତରୀୟ ଆନ୍ଦୋଳନ। ଓକେ, ତ ରାଉଲତ ଆକ୍ଟ ବିରୁଦ୍ଧରେ ଗାନ୍ଧୀଜୀ ଫାଷ୍ଟ କହିଲେ କ'ଣ ନା ମୁଁ ଅନଶନ କରିବି। ରାଉଲତ ଆକ୍ଟ କ'ଣ ଅଛି ତଳରେ ପଢ଼ଉଛି, ଏବେ କହୁଛି ରାଉଲତ ଆକ୍ଟ କ'ଣ କାହାକୁ କୁହାଯାଏ, ଏଇ ପେଜରେ ଅଛି। ଓକେ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିକୁ ବହୁ ଭାବରେ ସାହାଯ୍ୟ କରୁଥିଲା। କଥା ବୁଝି ହେଉଛି କି ନାହିଁ ମୁଁ କହିଦେଉଛି ଆଉ ଥରେ। ପ୍ରଥମ ବିଶ୍ୱଯୁଦ୍ଧ ଯଦି ଆମେ ଦେଖିବା ତ ଗୋଟେ ପଟରେ କିଏ ଥିଲା ଆମର, ଜର୍ମାନୀ ଥିଲା, ହଁ ଜର୍ମାନୀ ଥିଲା, ଅଟୋମାନ୍ସ ଏମ୍ପାୟାର ଥିଲା, ତ ବାକି କିଛି କଣ୍ଟ୍ରି ଥିଲେ, ତାଙ୍କୁ କୁହାଯାଉଛି କ'ଣ ନା ଏକ୍ସିସ୍ ପାୱାର। ଏଲାଇଡ୍ ପାୱାରରେ କିଏ ଥିଲା? ବ୍ରିଟେନ ଥିଲା, କାନାଡ଼ା ଥିଲା, ଭାରତ ଥିଲା, ହଁ ବାକି ବି ୟୁଏସ୍ ଥିଲା। ଏଇସବୁ ଜିନିଷ ଏଲାଇଡ୍ ଗ୍ରୁପରେ ଥିଲେ। ଓକେ, ସଂୟୁକ୍ତ ଗ୍ରୁପରେ। ତ ଇଏ ପ୍ରଥମ ବିଶ୍ୱଯୁଦ୍ଧରେ କ'ଣ ହେଇଥିଲା ନା 1914 ମସିହାରେ ହେଇଥିଲା। ଏଇଠି ସେତେବେଳେ କ'ଣ କିଏ ଆସିଥିଲା ଭାରତରେ ନା ଇଂରେଜମାନେ ଥିଲେ। ତ ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, ଇଂରେଜମାନେ ମାନେ କିଏ? ବ୍ରିଟେନ, ଇଂଲଣ୍ଡ କଥା କୁହାହେଉଛି। ତ ଇଂଲଣ୍ଡ ଯଦି ଜର୍ମାନୀ ଏଗେନଷ୍ଟ ଲଢ଼ୁଛି, ଅଟୋମାନ ଏମ୍ପାୟାର ଏଗେନଷ୍ଟ ଲଢ଼ୁଛି, ତେଣୁ ସିଏ ସେଠି ଲଢ଼ିବା ପାଇଁ ତାଙ୍କର ସୈନ୍ୟ ସାମନ୍ତ ଦରକାର। ତେଣୁ ସେ କାହାକୁ ନେଇଗଲା ନା ଭାରତର ଯେହେତୁ ସୈନ୍ୟ ସାମନ୍ତ ଅଧିକା ଅଛନ୍ତି, ଲୋକ ଅଧିକା ଅଛନ୍ତି, ଆକୁ ସବୁ ଉଠେଇ ଉଠେଇ ନେଇଗଲା, ଭାଇ ଚାଲ ତମେ ଯୁଦ୍ଧ ଲଢ଼ ଆମ ପାଇଁ। ଲଢ଼ିଥିଲା ଭାରତ। ନା ଭାରତର ବି କାହିଁକି ଲଢ଼ିଥିଲା ନା ସେତେବେଳେ ଆମର ଗାନ୍ଧୀଜୀ ଆସିଯାଇଥିଲେ। ଗାନ୍ଧୀଜୀ ଆସିଲା ପରେ କ'ଣ ହେଇଥିଲା ନା ଯେଉଁ ସରି ଗାନ୍ଧୀଜୀ 1915 ହେଲେ, 1914ରେ ପ୍ରଥମ ବିଶ୍ୱଯୁଦ୍ଧ। ବାକି ଯେଉଁ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ବାକି ବି ପାର୍ଟି ଥିଲା ଚରମପନ୍ଥୀ, ନରମପନ୍ଥୀ, ସେତେବେଳେ ଇଂରେଜମାନଙ୍କର ଜିନା ହାରାମ କରିସାରିଥିଲେ। ତେଣୁ ସେତେବେଳେ ସେ ଭାବୁଥିଲେ କ'ଣ ନା ଆମେ ଯଦି ଇଂରେଜମାନଙ୍କୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରିବା ତ ତାହେଲେ ମେ ବି ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଂରେଜମାନେ ଆମକୁ ଶାସନ ଦେଇଦେବେ। କିନ୍ତୁ ଇଂରେଜମାନେ ବିଲକୁଲ ସେୟା କଲେନି, ଅଲଗା କିଛି ଅଲଗା କରିଥିଲେ। ଆମେ ଦେଖିବା କ'ଣ କ'ଣ କରିଥିଲେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧ ପରେ ଇଂରେଜ ସରକାର ଭାରତର ରାଜନୀତିକ ଦାବି ଗୁଡ଼ିକ ପୂରଣ କରିବେ, କିନ୍ତୁ ସେମାନେ ନିରାଶ କଲେ। କ'ଣ କ'ଣ ନିରାଶ କଲେ ଆମେ ଯେତେ ଆଗକୁ ଯିବା ସେତେ ସେତେ ସବୁ କଥା ଜାଣିବା। ଓକେ, ଇଂରେଜ ସରକାର ଭାରତରେ ବିଦ୍ରୋହୀ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଉଲତ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ମୁଁ କହିଦେବି, ପଢ଼ି ଦେଉଛି ଆଗେ, ତାପରେ ମୁଁ ବୁଝେଇଦେବି କ'ଣ ମାନେ। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୟନ ହେଲା ତାହା ରାଉଲତ ଆଇନ ନାମରେ ପରିଚିତ। ଏହି ଆଇନ ବେଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରିବା ବିନା କାରାଦଣ୍ଡରେ ଦଣ୍ଡିତ କରିପାରିବା ବ୍ୟବସ୍ଥା ରଖିଲା। ଭାଇ ଦେଖ, ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା ସେତେବେଳେ ଭାବିଥିଲେ ଭାରତୀୟମାନେ କ'ଣ ନା ଇଂରେଜମାନେ ଆସିବେ, ଆସିଲା ପରେ ଆମକୁ ସ୍ୱାଧୀନତା ଦେବେ, ପୂର୍ଣ୍ଣ ସ୍ୱରାଜ ଆମକୁ ମିଳିଯିବ। ଓକେ, ବଟ୍ କଥା କ'ଣ ହେଲା? ବିଲକୁଲ ମିଳିଲାନି, ନିରାଶ କଲେ, ନାହିଁ ଦିଆଯିବ ନାହିଁ, ଯୁଦ୍ଧ ସରିଯାଇଛି ନା ଦିଆଯିବ ନାହିଁ। ତା ଏଗେନଷ୍ଟରେ କିଛି ଭାରତୀୟମାନଙ୍କୁ ସହଯୋଗ ମନୋଭାବ କରିବା କଥା, କାହିଁକି ନା ଯୁଦ୍ଧ ଲଢ଼ିଛନ୍ତି, ବଟ୍ ସେୟା ବି ହେଲାନି, ବିଲକୁଲ ଓଲଟା। କ'ଣ ଆସିଲା? ରାଉଲତ ଆକ୍ଟ। କ'ଣ କହୁଛି ରାଉଲତ ଆକ୍ଟ ନା ସେଇଥିରେ କ'ଣ ନା ଆମେ କାହାକୁ ଦୋଷୀ ଠେରାଯାଉ ୟା ଦୋଷୀ ବିବେଚିତ କରାଯାଉ ୟା ନ କରାଯାଉ, କାହାକୁ ବି ଯଦି ଶକ୍ ଲାଗିଲା ହେଲା, ଡାଉଟ୍ ହେଲା କି ଏଇ ଲୋକଟା ଏମିତି କାମ କରିପାରେ, ତାକୁ ବିନା ବିଚାରରେ ଆମେ ନେଇକି ଥାନାରେ ପୁରେଇ ପାରିବା। କେତେ ଖରାପ କଥା! ଗୋଟେ ଲୋକ ଦୋଷୀ କି ଦୋଷୀ ନୁହଁ ନ ଜାଣିକି ଯଦି ଆମେ ଥାନାରେ ପୁରେଇବା, ତାକୁ ବାଡ଼େଇବା, ପିଟିବା, ଏଇଟା କେତେ ଖରାପ ଜିନିଷ। ତ ଇଂରେଜମାନେ ଏଇଭଳିଆ ନିୟମ ଗୋଟେ ଧରିକି ପଳେଇ ଆସିଲେ କି ବିନା କିଛି ଦୋଷର ବି ଆମେ ଖାଲି ଶକ୍ କରିକି, ଡାଉଟ୍ କରିକି ତୁମକୁ ଚାହିଁଲେ ଭିତରେ ଥାନାରେ ରଖିପାରିବୁ, କୌଣସି ଟ୍ରାଏଲ୍ ହେବନି, ବିନା ଟ୍ରାଏଲ୍ରେ ତୁମ ଭିତରେ ପୁରେଇବୁ। ଟ୍ରାଏଲ୍ ମାନେ କ'ଣ? ତାଙ୍କ ବିଷୟରେ ବୁଝା ହେବ ସତରେ ଏଇ ଲୋକ ଦୋଷ କରିଛି କି ନାହିଁ। ତେଣୁ ଅବଭିୟସଲି ଯିଏ ହେଲେ ବି ରାଗିବ, ଗାନ୍ଧୀ ଉପରେ ବହୁତ ରାଗିଲେ। ଓକେ, ଏହାଦ୍ୱାରା ଜନସାଧାରଣଙ୍କ ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଲା। ଲୋକ ତ ଚାହୁଁଥିଲେ ସ୍ୱାଧୀନତା ପାଇଲେ, ବଟ୍ ସ୍ୱାଧୀନତା ମିଳିବ କ'ଣ? ତା ଉପରେ ଆହୁରି ଇଏ ରାଉଲତ ଆକ୍ଟ ଆସିଗଲା ହେଲା। ଓକେ, 1919 ଫେବୃଆରୀରେ ଗାନ୍ଧୀଜୀଙ୍କ ସତ୍ୟାଗ୍ରହ କମିଟି ଗଠନ କରି ଏହାର ସଭ୍ୟମାନଙ୍କୁ ଆଇନକୁ ଅମାନ୍ୟ କରିବା ପାଇଁ ତଥା ବିରୁଦ୍ଧରେ ସତ୍ୟ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତନ। ଗାନ୍ଧୀଜୀ କହିଲେ ଭାଇ ଏମିତି ଚଳିବନି, ତ ଆମେ ଆନ୍ଦୋଳନ କରିବା, ବଟ୍ ଅହିଂସାରେ କରିବା, ହେଲା, ଝଗଡ଼ା ଅହିଂସାରେ କରିବା। ଓକେ, ଅବଭିୟସଲି ଭଲ କଥା ବିରୁଦ୍ଧରେ। ଓକେ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୁଦ୍ଧରେ ସତ୍ତ୍ୱେ ସଂଖ୍ୟା ଗରିଷ୍ଠତା ସରକାରଙ୍କ ସଭ୍ୟ ସମର୍ଥନ ଫଳରେ 1919 ମାର୍ଚ୍ଚ 18 ତାରିଖ ରାଉଲତ ଆଇନ ଗୃହୀତ। ଏତେ ସବୁ କଲା ପରେ ବି ଇଂରେଜମାନଙ୍କର ବହୁତ ଫୋର୍ସ ଥିଲେ, ପିଟି ପୁଟାକି ମାରି ମୁରାକି ଯାହାହେଲେ ସେଇ ନିୟମ ସେ ପାରିତ କରିଦେଲେ। ଓକେ, କରିଦେଲେ। ଗାନ୍ଧୀଜୀ ଏହି ଆଇନ ବିରୁଦ୍ଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କ ସମସ୍ତଙ୍କୁ କହିଲେ ଭାଇ ଆମେ ଗଣ ସତ୍ୟାଗ୍ରହ କରିବା। ଗଣ ସତ୍ୟାଗ୍ରହ ମାନେ ଲୋକ ସତ୍ୟାଗ୍ରହ। ଗାନ୍ଧୀଙ୍କ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି ଶ୍ରୀମତୀ ଆନି ବେସାନ୍ତ ଗାନ୍ଧୀଜୀଙ୍କୁ ବିରୋଧ କରିଥିଲେ। ଶ୍ରୀମତୀ ଆନି ବେସାନ୍ତ ବି ସିଏ ଗାନ୍ଧୀଜୀଙ୍କ ଫଲୋଅର ଥିଲେ, ବଟ୍ ଯେତେବେଳେ ଦେଖିଲେ ପୁରା ଦେଶ ଗାନ୍ଧୀଜୀଙ୍କ ପଛରେ, ବଟ୍ ଗାନ୍ଧିଜୀ ଯଦି ଯାହା ବି କହିଦେଉଛନ୍ତି ତ ନିଶ୍ଚିତ ଲୋକ ତାକୁ ମାନିବେ। ଆଉ ଯଦି ଇଂରେଜମାନେ ନ ମାନନ୍ତି, ତେଣୁ ନିଶ୍ଚିତ ହିଂସା ବି କାଣ୍ଡ ହେଇଯିବ। ଓକେ, ତେଣୁ ସେଇଥିପାଇଁ ସେ ଗାନ୍ଧିଜୀ କହିଥିଲେ ଆନି ବେସାନ୍ତ କି ନା, ଆପଣ କରନ୍ତୁ ନାହିଁ। ଆନି ବେସାନ୍ତ ଆକ୍ଚୁଆଲି ଇଣ୍ଡିଆନ୍ ଲୋକ ନୁହେଁ, କିନ୍ତୁ ସେ ନେଦରଲ୍ୟାଣ୍ଡରୁ ଆସିଥିଲେ, ଇଣ୍ଡିଆରେ ଥିଲେ, ବଟ୍ ସେ ଇଣ୍ଡିଆ ପାଇଁ ବି ବହୁତ ଜିନିଷ କରିଛନ୍ତି। ହେଲେ ଆମେ ଦେଖିବା ଚରମପନ୍ଥୀ ନରମପନ୍ଥୀ ଟାଇମ୍ରେ ତାଙ୍କ କଥା ଦେଇଥିଲେ। ତାଙ୍କ ବ୍ୟତୀତ ଦିନସ ଅବଦୁଲ୍ଲା ଚାଚା, ସୁରେନ୍ଦ୍ର ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ଗଣନେତା ମଧ୍ୟ ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ ବିରୋଧ କରିଥିଲେ। କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଗାନ୍ଧିଜୀଙ୍କ ସତ୍ୟାଗ୍ରହକୁ କିଏ ବିରୋଧ କରିଥିଲେ? କେଉଁ ସତ୍ୟାଗ୍ରହକୁ? ରାଉଲଟ ଆକ୍ଟ ଏଗେନଷ୍ଟ, ଯେଉଁ ଗଣ ସତ୍ୟାଗ୍ରହ କରିବା ପାଇଁ ଅଲ୍ ଇଣ୍ଡିଆରେ। କିଏ କିଏ ନା ଅବଦୁଲ୍ଲା ଚାଚି, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀ। ଠିକ, ଆଗକୁ ବଢ଼ିବା। ଓକେ, ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ। ହରତାଳ ପାଳନ ମାନେ ବନ୍ଦ ରହିବ। ଆମେ ଯେମିତି ଏବେ ସେ ନିଜର ଚକ୍କା ଜାମ୍, ହଁ, ଲୋକ କୁଆଡ଼େ ଯିବେନି, ସବୁ ଜିନିଷ ବନ୍ଦ ରହିବ। ହରତାଳ ପାଳନ ପାଇଁ ଗାନ୍ଧୀଙ୍କ ଦେଶବାସୀଙ୍କୁ ପରାମର୍ଶ ଦେଲେ। ସରକାରଙ୍କ ନୀତିରେ ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଦେଖ, କେତେ ସୁନ୍ଦର କଥା ଗାନ୍ଧିଜୀଙ୍କ ମନରେ ଥିଲା। ଉପବାସ ଓ ପ୍ରାର୍ଥନା। ଉପବାସ କରିବେ, କେହି ଖାଇବେନି, ପ୍ଲସ୍ ପ୍ରାର୍ଥନା କରିବେ। ଯଦି ଉପବାସ ଓ ପ୍ରାର୍ଥନା ରହୁଛି, ସେଇଠି କ'ଣ ହିଂସା କେବେ ଆସିପାରେ? କେବେ ଆସିପାରିବନି। ଗାନ୍ଧିଜୀ ତାଙ୍କ ଗୋଟିଏ କଥା କହୁଥିଲେ, ଆମେ ସମସ୍ତଙ୍କୁ ହୃଦୟରେ ଜିଣିବା ଲୋକଙ୍କୁ। ଓକେ, ଚାଲ ଆଗକୁ ଯିବା। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗିରଫ କରି କାହିଁ ଛାଡ଼ି ଦିଆଗଲା ନା ଲୋକଙ୍କୁ ବହୁତ ଡିମାଣ୍ଡ ଥିଲା। ତା ମାନେ ନୁହେଁ ଯେ ଇଂରେଜଙ୍କ ଇଚ୍ଛା ଥିଲା ଗାନ୍ଧିଜୀଙ୍କୁ ଛାଡ଼ିଦେବେ। ଗାନ୍ଧିଜୀ ରଖିବାକୁ ପୁରା ଇଚ୍ଛା ଥିଲା, ବଟ୍ ଲୋକ ରଖେଇଦେବେନି। ଓକେ, ବାହାରେ ପୁରା ହରତାଳ କଲେ। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାର ଗଣ୍ଡଗୋଳ କରିବା ଉଚିତ ଉତ୍ତେଜିତ କଲା। ସେଇ ଓକେ, ଏହି ଆନ୍ଦୋଳନ ଦିଲ୍ଲୀ, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର, ଅମୃତସରରେ ପ୍ରଚଳ ଧାନା ରୂପ ଧାରଣ କଲା। ଓକେ।